ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଶିଖାଇବି ରସୁଣ ଆଉ କଳାସୂତା ସାହାଯ୍ୟରେ ନାରୀ ମୋହିନୀ ବଶୀକରଣ ବିଦ୍ୟା ଯାହାକୁ ପ୍ରୟୋଗ କରି ଆପଣ ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ପଟେଇ ପାରିବେ ପଡ଼ିଶା ଘର ସୁନ୍ଦରୀ ଭାଉଜ ଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଆଜ୍ଞା ହଁ ରସୁଣ ଆଉ କଳାସୂତାର ଏହି ବଶୀକରଣ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ଏହାର ପ୍ରୟୋଗ କେବେ ବି ଖାଲିଯାଏନି ମାତ୍ର ଥରେ ଆଜ୍ଞା ହଁ ମାତ୍ର ଥରେ ଯେଉଁ ଝିଅ ବା ନାରୀ ଉପରେ ଆପଣ ରସୁଣ ଆଉ କଳାସୂତାର ଏହି ବଶୀକରଣକୁ ପ୍ରୟୋଗ କରିଦେବେ ସିଏ ସାରା ଜୀବନ ପାଇଁ ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ ପାଗେଳି ପରି ଆପଣଙ୍କୁ ଭଲ ପାଇବାକୁ ଲାଗିବ ଆପଣ ତାକୁ ଯାହା କହିବେ ଯେମିତି କହିବେ ସିଏ କରିବ କୌଣସି ପ୍ରକାର ବାଧା ଦେବ ନାହିଁ କେବଳ ଆପଣଙ୍କୁ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନ ସହିତ ଦେଖିବାର ଅଛି ମୁଁ ଆପଣଙ୍କୁ ଯେମିତି ଶିଖେଇବି ଆପଣ ଠିକ୍ ସେହିପରି କରିବେ କିଛି ବି ଭୁଲ ଭାଲ କରିବେନି ନହେଲେ ଆପଣଙ୍କର ବଶୀକରଣ କାମ କରିବନି ପରେ ଆପଣ କହିବେ ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି ଦେଖନ୍ତୁ ମୁଁ ଆପଣଙ୍କୁ ସବୁବେଳେ କହୁଛି ମନ୍ତ୍ର ତନ୍ତ୍ର ଯନ୍ତ୍ର ବଶୀକରଣ ଇ ଏମିତି ସେମିତି କାମ କରେନି ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ନିଷ୍ଠା ଆଉ ଏକାଗ୍ରତାର ସହିତ ଆପଣଙ୍କୁ ଏହି ବଶୀକରଣ କରିବାକୁ ପଡ଼ିବ ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଶହେରୁ ଶହେ ପରସେଣ୍ଟ ସଫଳ ହେବେ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆପଣ ସମସ୍ତଙ୍କର ଇଚ୍ଛା ଥିବ ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ପଟେଇବା ପାଇଁ ପଡ଼ିଶା ଘର ସୁନ୍ଦରୀ ଭାଉଜ ଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ କିନ୍ତୁ ଇଏ ଏତେ ସହଜ ନୁହେଁ ଏଥିପାଇଁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଶିଖେଇବି ରସୁଣ ଆଉ କଳାସୂତା ସାହାଯ୍ୟରେ ନାରୀ ମୋହିନୀ ବଶୀକରଣ ବିଦ୍ୟା ଏହି ବଶୀକରଣ ବିଦ୍ୟାକୁ ମୁଁ ଆଜି ଆପଣଙ୍କ ପାଇଁ ଆମର ତନ୍ତ୍ରଶାସ୍ତ୍ରରୁ ନେଇଆସିଛି ଯାହାକୁ ଆପଣ କରିଦେଲେ ନିଜ ପସନ୍ଦର ଝିଅକୁ ପଟେଇ ପାରିବେ ବିବାହିତା ନାରୀଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ମନ୍ତ୍ରତନ୍ତ୍ର କରିବାକୁ ପଡ଼ିବନି କିମ୍ବା କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଆପଣ ବିନା ମନ୍ତ୍ର ବିନା ତନ୍ତ୍ର ବିନା କିଛି ପଇସା ଖର୍ଚ୍ଚ କରି ନିଜ ଘରେ ବସି ବସି ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ଅତି ସହଜରେ ପଟେଇ ପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ କେବଳ ରସୁଣ ଆଉ କଳାସୂତା ସାହାଯ୍ୟରେ ଆଜ୍ଞା ହଁ ରସୁଣ ଆଉ କଳାସୂତାର ଏହି ବଶୀକରଣ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ଏହାର ପ୍ରୟୋଗ କେବେ ବି ଖାଲିଯାଏନି ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି ଯଦି ଆପଣ ସେ ଝିଅକୁ ସତପ୍ରେମ କରୁଛନ୍ତି ତାକୁ ବିବାହ କରିବାକୁ ଚାହୁଁଛନ୍ତି ତେବେ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେ ଅନ୍ୟଥା ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି ଏହି ବଶୀକରଣ ସାହାଯ୍ୟରେ ଆପଣ ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ କିମ୍ବା ଯଦି କେଉଁ ଝିଅ ଆପଣଙ୍କୁ ଧୋକା ଦେଇଛି ଛାଡ଼ି ପଳେଇଛି ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି ଅନ୍ୟ କାହା ସହିତ କଥା ହେଉଛି ଅନ୍ୟ କାହାକୁ ଭଲ ପାଉଛି ତେବେ ଆଜିର ଏହି ବଶୀକରଣ କରିକି ଦେଖନ୍ତୁ ସେ ଝିଅ ଯେତେ ଦୂରରେ ଥିଲେ ମଧ୍ୟ ରାତିଦିନ ଆପଣଙ୍କ କଥା ଭାବିବ ନିଜେ ଆସିବ ଆପଣଙ୍କର ପାଦ ତଳେ ପଡ଼ିବ ଆପଣଙ୍କୁ ଭଲ ପାଉଛି ବୋଲି କହିବ କିମ୍ବା ଯଦି ଆପଣ କେଉଁ ବିବାହିତା ନାରୀର ସୁନ୍ଦରତାକୁ ଦେଖି ତାକୁ ରାତିଦିନ ଭାବୁଛନ୍ତି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ସେ ନାରୀ ନିଜେ ଆପଣଙ୍କୁ ଫୋନ୍ କରି ଘରକୁ ଡାକିବ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ କେବଳ ରସୁଣ ଆଉ କଳାସୂତାର ଏହି ବଶୀକରଣ କରିକି ଦେଖନ୍ତୁ ଠିକ୍ ଅଛି ତେବେ ଏହି ବଶୀକରଣ ବିଧି ଆପଣ କିପରି କରିବେ କେମିତି କରିବେ ଏହାର ପ୍ରୟୋଗ ବିଧି କ'ଣ ମୁଁ ଆପଣଙ୍କୁ ଶିଖେଇବି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ଶିଖେଇବି ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନ ସହିତ ଦେଖିବେ ଅଧାରୁ ଛାଡ଼ିକି ପଳେଇଲେ କିମ୍ବା କାଟିକାଟି ଦେଖିଲେ ଆପଣ କିଛି ବି ବୁଝିପାରିବେନି ପରେ କମେଣ୍ଟ କରିବେ ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି ତେଣୁ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ରୟୋଗ ବିଧିକୁ ଠିକ୍ ଭାବରେ ବୁଝନ୍ତୁ ତାପରେ ଆପଣ ବଶୀକରଣ କରିବା ପାଇଁ ଯିବେ ଠିକ୍ ଅଛି ତେବେ ମନେ ରଖନ୍ତୁ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ପାଞ୍ଚଟି ରସୁଣ କୁଲା ଆଉ କଳା ସୂତାର ଆବଶ୍ୟକ ଠିକ୍ ଅଛି ଏହି ବଶୀକରଣ ବିଧିକୁ ଆପଣ କେବଳ ବୁଧବାର ଦିନ କରିବେ ଠିକ୍ ଅଛି ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇକି ସଫା ବସ୍ତ୍ର ପିନ୍ଧିକି ଆପଣ ଏହି ବଶୀକରଣକୁ ଆରମ୍ଭ କରିବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ପାଞ୍ଚଟି ରସୁଣ କୋଲା ଆଉ କଳା ସୂତାର ଆବଶ୍ୟକ ଠିକ୍ ଅଛି ଏହି ଜିନିଷ ଆଣିସାରିବା ପରେ ଆପଣ କୌଣସି ଏକ ଜାଗାରେ ଦକ୍ଷିଣ ଦିଗକୁ ମୁହଁ କରିକି ବସିପଡ଼ିବେ ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତା'ପରେ ଏଇ ଯେଉଁ ପାଞ୍ଚଟି ରସୁଣ କୁଲା ଆଉ କଳାସୂତା ସାହାଯ୍ୟରେ ଆପଣ ଏହିପରି ଗୋଟିଏ ମାଳ ତିଆରି କରିବେ ଧ୍ୟାନ ସହିତ ଦେଖନ୍ତୁ ଏତିକି କରିସାରିବା ପରେ ଆପଣ ସେ ମାଳକୁ ଦୁଇ ହାତରେ ଏହିପରି ବନ୍ଦ କରିକି ଧରିବେ ଆଉ ଆଖି ବନ୍ଦ କରିକି ସେଇ ଝିଅ ବା ସ୍ତ୍ରୀକୁ ମନେ ମନେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତାପରେ ତା'ର ନାମ ଶହେ ଆଠ ଥର ଉଚ୍ଚାରଣ କରିବେ ଏତିକି କରିସାରିବା ପରେ ଆପଣ ଏଇ ରସୁଣର ମାଳକୁ ନେଇକି କୌଣସି ଏକ ନିମ୍ବ ଗଛର ଡାଳରେ ବାନ୍ଧିଦେବେ ମନେ ରଖନ୍ତୁ ବାନ୍ଧିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ଆଉ ବାନ୍ଧିବା ସମୟରେ ଆପଣ ପାଞ୍ଚ ଥର ସେହି ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିକି ବାନ୍ଧିବେ ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି ଏତିକି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ଯେମିତି ଆପଣ ଏହି ବିଧିକୁ କରିବେ ସେ ଝିଅ ହେଉ ବା ବିବାହିତା ନାରୀ ବିଚଳିତ ହୋଇ ଉଠିବ ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ୍ ହେବ ଯେପର୍ଯ୍ୟନ୍ତ ଆପଣଙ୍କ ସହିତ ସମ୍ପର୍କ ରଖିନି ସିଏ ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ଧନ୍ୟବାଦ